ସତରୁ ଯେଉଁ ଭଳି ଭାବେ ପୌପିଣ୍ଡାରୀ ସମାଜ ଯୋଉଟା ପୂଜା କରିଆସିଥିଲା ସେ ଯୋଉ ରହିଥିଲା ଯୋଉ ଆରାଧନା ସ୍ଥଳୀକୁ ଜିଲ୍ଲା ପ୍ରଶାସନ ଦ୍ଵାରା ଉଚ୍ଛେଦ କରାଗଲା କୋର୍ଟଙ୍କ ନିର୍ଦ୍ଦେଶ ପରେ ଏକ ବିବାଦ ମଧ୍ୟ ଦେଖାଯାଇଥିଲା। ତ ଯାହାକୁ ନେଇକି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଟ୍ୱିଟର ମାଧ୍ୟମରେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ ଯଦି କିଛି ଆପୋଷ ବୁଝାମଣା କରାଯାଇପାରିଥାନ୍ତା ହୁଏତ କିଛି ସମାଧାନର ବାଟ ବାହାରି ପାରିଥାନ୍ତା କିମ୍ବା ପୂର୍ବରୁ ଯଦି ସେମାନଙ୍କୁ ଥଇଥାନ କରାଯାଇପାରିଥାନ୍ତା ତ ହୁଏତ କିଛି ଚିତ୍ର ଅଲଗା ହେଇଥାନ୍ତା। ତେବେ ଯୋଉ ସାଧୁ ସନ୍ନ୍ୟାସୀ ମାନେ ରୁହନ୍ତୁ କୁହନ୍ତୁ କିମ୍ବା ଯୋଉ ମହିମା ଧର୍ମାବଲମ୍ବୀ ମାନେ ହୁଅନ୍ତୁ ତାଙ୍କର ଯୋଉ ଆସ୍ଥା ବିଶ୍ୱାସ ରହିଛି ତାଙ୍କୁ ଆଘାତ ପହଞ୍ଚାଇଥିବା କଥା ମଧ୍ୟ ଶ୍ରୀ ପ୍ରଧାନ କହିଥିଲେ। ତ ବର୍ତ୍ତମାନ ଯୋଉ ପୌପିଣ୍ଡାରୀ ସମାଜ ରହିଛି ସାଧୁ ସନ୍ଥ ମାନେ ରହିଛନ୍ତି ଯୋଉ ସାଧୁ ସନ୍ଥ ମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ସିଧାସଳଖ ଭାବରେ ଶ୍ରୀ ପ୍ରଧାନ ଆଲୋଚନା କରୁଛନ୍ତି କଣ ହେଇପାରିବ ଆଗକୁ କିଭଳି ଭାବରେ ଯୋଉ ବିବାଦ ରହିଛି ଉଭୟ ଗୋଷ୍ଠୀ ବକଳଧାରୀ ସମାଜ ଏବଂ ପୌପିଣ୍ଡାରୀ ସମାଜ ଭିତରେ କିଭଳି ଭାବରେ ବାଲାନ୍ସ କରାଯାଇ କିଭଳି ଭାବରେ ଆଗକୁ କୌଣସି ପ୍ରକାର ବିବାଦ ନ ଦେଖାଯିବ ସେ ନେଇ ବର୍ତ୍ତମାନ ଅଧିକା ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ କୌପିନ ସମାଜର ଯୋଉ ସାଧୁମାନେ ରହିଛନ୍ତି ସେମାନେ ନିଜର ଅଭିଯୋଗ ଜଣାଉଛନ୍ତି। ତ ଆମେ ମଧ୍ୟ ଦେଖୁଥିଲୁ ସେ ଯୋଉ ରହିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦିନିକିଆ ଢେଙ୍କାନାଳ ଗସ୍ତ ରହିଛନ୍ତି। ଜୋରନ୍ଦାରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ମହିମା ଗାଦିକୁ ଯାଇ ସାଧୁ ସନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଯଦି ଦେଖିବା କିଛି ଦିନ ପୂର୍ବରୁ ଯେତେବେଳେ ସେଠି ଉଚ୍ଛେଦ ହୋଇଥିଲା ଯାହାକୁ ନେଇକି ବିବାଦ ମଧ୍ୟ ଦେଖାଦେଇଥିଲା ବର୍ତ୍ତମାନ ସାଧୁ ସନ୍ତଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଢେଙ୍କାନାଳ ଗସ୍ତ ରହିଛନ୍ତି। ଏହି ଅବସରରେ ମହିମା ଗାଦିକୁ ଯାଇ ସାଧୁ ସନ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆପଣମାନେ ଦେଖିପାରୁଥିଲେ ସିଧାସଳଖ। ତେବେ ଅଧିକ ସୂଚନା ପାଇଁ ତପନ ସହ ଆମ ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି। ତପନ ଦେଖନ୍ତୁ ଯେଉଁଭଳି ଆପଣ ସୂଚନା ଦେଉଥିଲେ କାହିଁକିନା କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଯୋଉ ଗାଦି ମନ୍ଦିର ପରିସରରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା ତାକୁ ନେଇକି କୋର୍ଟନାକୁ ଟିକେ ଅସନ୍ତୋଷ ମଧ୍ୟ ଥିଲା ଏବଂ ଏହି କ୍ରମରେ ଘଟଣାକ୍ରମରେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଟ୍ୱିଟ୍ କରିଥିଲେ ଯେ ଆପୋଷ ଆଲୋଚନା ମଧ୍ୟରେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସେ ଗୋଟେ ଆହ୍ୱାନ କରିଥିଲେ ଏବଂ ଯେହେତୁ ଆଜି ତାଙ୍କର ଢେଙ୍କାନାଳ ଜିଲ୍ଲା ଗସ୍ତ ରହିଥିଲା ସେହି କ୍ରମରେ ସେ ଯୋଉ ଗାଦିଧାମରେ କିଛି ସମୟ ପୂର୍ବରୁ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯୋଉ ସାନ ମଠ ରହିଛି ସାନ ମଠର ସେ ଆସିକି ପହଞ୍ଚନ୍ତି ଏବଂ ସାନ ମଠ ଭିତରେ ସେ ଯୋଉ ସାଧୁସନ୍ଥ ମାନେ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଏହା ପୂର୍ବରୁ ଅନ୍ୟ ଯୋଉ ଗାଦିଟି ରହିଥିଲା ସେ ଗାଦିରେ ମଧ୍ୟ ସେ ଦର୍ଶନ କଲେ ଏବଂ ସେଠାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କଲେ। ବିଶେଷ ଭାବେ ଯୋଉ ବକଳଧାରୀ ଏବଂ କୋପୁନଧାରୀ ଯୋଉ ଦୁଇଟି ସମାଜ ରହିଛି ସେ ଦୁଇଟି ସମାଜର ଯୋଉ ସାଧୁସନ୍ଥ ମଧ୍ୟ ରହିଛନ୍ତି ସେମାନଙ୍କ ସହିତ ବିସ୍ତୃତ ଭାବେ ଯୋଉ ଘଟଣାକ୍ରମକୁ ନେଇ ଆଲୋଚନା କରୁଛନ୍ତି ଏବଂ ଆଗାମୀ ଦିନେ କ'ଣ କରାଯାଇପାରିବ ସାଧୁସନ୍ଥଙ୍କ ପାଇଁ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରୁଥିବା ଯାହା ସୂଚନା ରହିଛି କମଳାକାନ୍ତ। ନିହାତି ଭାବରେ ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ ଯେ କିଭଳି ଭାବରେ ଆପଣ ଦୁଇଟି ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ଯେତେବେଳେ ଜୋରନ୍ଦାରେ ଉଚ୍ଛେଦ କରାଯାଇଥିଲା ସେ ସମୟରେ କିଭଳି ଭାବରେ ଘଟଣାକୁ ନେଇକି ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ସାଧୁ ସନ୍ଥଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରୁଛନ୍ତି ଢେଙ୍କାନାଳ ଜୋରନ୍ଦାରୁ। ଏ ହେଉଛି ସିଧାସଳଖ ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଢେଙ୍କାନାଳ ଗସ୍ତରେ ଯାଇଛନ୍ତି ଦିନିକିଆ ସେହି ସମୟରେ ମହିମା ଗାଦି କୁ ନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି ସାଧୁ ସନ୍ଥଙ୍କ ସହିତ। ଆପଣମାନେ ସିଧାସଳଖ ଭିଜୁଆଲ ତାର ଦେଖିପାରୁଛନ୍ତି। ତେବେ ତପନ ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ କ'ଣ ଆଲୋଚନା କରୁଛନ୍ତି ଏବଂ କିଛି ଦାବି ରହିଛି କି ସାଧୁ ସନ୍ଥମାନଙ୍କର ଯାହାକୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଶୁଣୁଛନ୍ତି କିଛି ଅଧିକ ଅପଡେଟ୍ ଆସିପାରୁଛି? ଦେଖନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାନ ମଠ ପରିସରରେ ରହିଛନ୍ତି ଏବଂ ଯୋଉ ସାଧୁ ସନ୍ଥ ମାନେ ରହିଛନ୍ତି ତାଙ୍କ ସହିତ ସେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ଯାହା ମୁଁ ସୂଚନା ଦେଉଛି ନିଶ୍ଚିତ ଭାବେ ଯୋଉ ଦାବି ସଂକ୍ରାନ୍ତରେ ଆପଣ କହୁଛନ୍ତି ସେ ଦାବି ସଂକ୍ରାନ୍ତରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଯୋଉ ଦାବି ଉପସ୍ଥାପନ କରାଯାଇଥିଲା ବିଶେଷ ଭାବେ ସେମାନଙ୍କର ଥଇଥାନ ହଉ ଏବଂ ଯୋଉ ମନ୍ଦିର ଯୋଉ ବିବାଦ ଗୋଟେ ଲାଗି ରହିଥିଲା ଉଭୟ କୋପନି ଏବଂ ବକଳଧାରୀଙ୍କ ଭିତରେ ତାର କେମିତି ଗୋଟେ ଆଶୁ ସମାଧାନ କରାଯିବ ସେ ଦିଗରେ କିଭଳି ତ୍ୱରିତ ପଦକ୍ଷେପ ନିଆଯିବ ସେ ନେଇ ଗୋଟେ ଦାବି ଉପସ୍ଥାପନ କରାଯାଇଛି ଏବଂ ଯାହା ସୂଚନା ରହିଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଉ ସାଧୁ ସନ୍ଥ ମାନେ ରହିଛନ୍ତି ସେମାନେ ଆଲୋଚନା କରୁଛନ୍ତି।